ବଦଳିବ ବାରବାଟୀ ଷ୍ଟାଡ଼ିୟମର ରୂପରେଖ ତିନି ବର୍ଷ ଭିତରେ ନୂଆ ରୂପରେ ସାମ୍ନାକୁ ଆସିବ ବାରବାଟୀ ଷ୍ଟାଡ଼ିୟମ୍ ଷ୍ଟାଡ଼ିୟମର ନବକଳେବର ପାଇଁ ଆସନ୍ତା ସତେଇଶ ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରବାଟୀକୁ ବିଶ୍ୱସ୍ତରୀୟ କରିବା ପାଇଁ ଖର୍ଚ୍ଚ ହେବ ପାଖାପାଖି ଛଅଶହ କୋଟି ଟଙ୍କା तेज जाना संपूर्ण खबर विषय में पूर्व आपण जदि एपर्यंत मो चेल सब्सक्राइब करना तेल एवं सब्सक्राइब करनी छड़ा पाखे थोड़ा बेल को प्रेस कर अलग में क्लिक करूँ कारण आईपीएल हो कि ओडीआई टी ट्वेंटी हूँ कि टेस्ट मैच इंडियान क्रिकेटर प्रति ताजा खबर आपण को सर्वप्रथमें मिला बा। आपत बारवाटी स्टाडियम को आम ओडार गर्व बोली भाथे भिडियो कोई लाइक कर को सब्सक्राइब कर दिंतु ବହୁଦିନର ଚର୍ଚ୍ଚା ଏବଂ ଆଲୋଚନା ପରେ ବଦଳିବାକୁ ଯାଉଛି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ବାରବାଟୀ ଷ୍ଟାଡ଼ିୟମ୍ ଏହି ଷ୍ଟାଡ଼ିୟମ୍କୁ ବିଶ୍ୱସ୍ତରୀୟ କରିବା ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ଏକାଥରେ ଷାଠିଏ ହଜାର ଦର୍ଶକ ବସି ଯେମିତି ଖେଳ ଦେଖିପାରିବେ ସେହିଭଳି ବ୍ୟବସ୍ଥା କରାଯିବ ବୋଲି ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ବାରବାଟୀର ଦୁର୍ବଳ ଭିତ୍ତିଭୂମିକୁ ଅନୁଧ୍ୟାନ କରିବା ପରେ ଘୋଷଣା କରିଛନ୍ତି ଆସନ୍ତା ସତେଇଶ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ଓସିଏ ତଥା ଓଡ଼ିଶା କ୍ରିକେଟ୍ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ବାରବାଟୀ ଷ୍ଟାଡିୟମ୍ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଦୁର୍ବଳ ହୋଇପଡ଼ିଥିବା ବାରବାଟୀ ଷ୍ଟାଡ଼ିୟମ୍କୁ ବୁଲି ଦେଖିଥିଲେ তাপরে এই বড় সূচনা দে ওসিএর সম্পাদক কিন্তু স্টাডিযম দূর্বল হয়ে পড়লাণি তেণু আগামী পচাশ বর্ষক আখি আগে রকি নয়াডিয়মর নির্মাণ করা সি সিআই এবং ওসিএর মিলিত সহযোগে বারবাটীর নবীকরণ কাম এ খরচ হব পাখা পাখি ছোটি টাকা এবং প্রোজেক্ট রিপোর্ট বর্তমান চূড়ান্ত পর্যায়ে পৌঁছি সিছি নূ ষ্টাডমে ৰ অত্যাধুনিক সুবিধা নিৰ্মিত হ'ব বিৰাট স্পৰ্টছ কমপ্লেক্স ষ্টাডিয়মৰে বছি একাথেৰে ষাঠি হাজাৰ লোক খেল দেখি পাৰিব নিৰ্মান অত্যাধুনিক জিম চেণ্টৰ বদলিব ড্ৰেছিং ৰূমৰ ৰূপৰেখ এতিচিত ষ্টাডিয়মে ৰব মল ষ্টাৰ হোটেল অফিচ ষ্টাডম সন্মুখটো সাধাৰণ লোক বাকশিত কৰা ଆସନ୍ତା ତିନି ବର୍ଷ ମଧ୍ୟରେ ନୂଆ ଷ୍ଟାଡ଼ିୟମ୍ର ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଅନେକ ମ୍ୟାଚ୍ର ମୁଖ ସାକ୍ଷିଥିବା ବାରବାଟୀ ଷ୍ଟାଡ଼ିୟମ୍ର ନବକଳେବର ଖବର ଆସିଲା ପରେ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ତେବେ ଏହା ଉପରେ ଆପଣଙ୍କର ମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ ତେବେ ନମସ୍କାର ଦୋସ୍ତ ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା